ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କାଲିର ବ୍ଲଗଟି ଶେଷ ହେଇଥିଲା ଅଧାରେ, ସେଥିପାଇଁ ଭିଡିଓ ନେଇ ଆସିଲି ଆଜି ସେକେଣ୍ଡ ପାର୍ଟରେ। ସନ୍ଧ୍ୟାବେଳେ ସବୁ ଯାଇଥିଲୁ ମିଶିକି ଟିକେ ବଣିଆ ଦୋକାନକୁ, ପୁରୁଣା ପାଉଁଜି ସବୁକୁ ବଦଳେଇ ନୂଆ ପାଉଁଜି ଆଣିବାକୁ। ବାହାଘରର ପାଉଁଜି ସବୁ ଥିଲା, ସେ ସବୁ ଦେଖି ପିନ୍ଧିବାକୁ ଟିକେ ମନ ହେଲା, ସେଥିପାଇଁ ଟିକେ ପିନ୍ଧିଦେଲି। ଆଉ ତାପରେ ଗୋଟେ ହଳ ପାଉଁଜି ଧରିକି ଚାଲି ଆସିଲି। ଏଇଟା ହଉଛି ଆମ ପିଜୁଳି ଗଛ, ଯୋଉଥିରେ କି ପିଜୁଳି ପୁରା ଭର୍ତ୍ତି। ବହୁତ ପିଜୁଳି ଆସେ ଏଇ ଗଛରେ ଆମର। ଗାଁକୁ ଆସିଛି ଆଉ ଦାନ୍ତ କାଠିରେ ଦାନ୍ତ ନ ଘଷିଲେ କଣ ମନ ମୋର ମାନିବ? ସେଥିପାଇଁ ଦାନ୍ତ କାଠି ଖଣ୍ଡେ ଭାଙ୍ଗି ଦେଇ ଦାନ୍ତ ଘଷିବା କାମଟି ସାରିଲି। ସେଠୁ ମାମାକୁ ମୋର ଗାଁରୁ ଛାଡ଼ି ସହର ଅଭିମୁଖେ ବାହାରି ପଡ଼ିଲି। ରାସ୍ତାରେ ଦେଖିଲି ମୋର ପ୍ରିୟ ପରିବା। ପ୍ରାୟ ଆମ ଗାଁ ପଟେ ହିଁ ମିଳେ ଏଇ ପରିବାଟି। କୁହନ୍ତୁ ତ ଦେଖି ସାଙ୍ଗମାନେ, ଏଇ ପରିବାଟିର ନାମ କଣ ଆଉ ଏଇଟା କୋଉ ଏରିଆରେ ମିଳେ? କିଣି ସାରି ସିଧା ଆସିକି ପହଞ୍ଚିଗଲି ଘରେ। ଖାଇ ପିଇ ଶୋଇ ପଡ଼ିଥିଲି। ସନ୍ଧ୍ୟାବେଳେ ଡାକରା ଆସିଲା ଭଉଣୀର। ମିଠା ଟିକେ କିଣିଦେଇ ପହଞ୍ଚିଗଲି ଭଗିନୀଙ୍କ ପାଖରେ। ମାମା ନଥିବାରୁ ନିମନ୍ତ୍ରଣ ଥିଲା ଆଜି ମତେ ରାତ୍ରି ଖାଇବାରେ। ସେଠି ଖାଇ ପିଇ ଫେରି ଆସିଥିଲି ଘରକୁ। ଭିଡ଼ିଓଟି ଟିକେ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।